ଟାଇ ଟାଇ ଖରାରେ କିଏ ପୋଖରୀ ଖୋଳିଛି ତ କିଏ ମୁଣ୍ଡରେ ମାଟି ବୋହିଛି। କାରଣ ପୋଖରୀ ଖୋଳି ବିଲରେ ପାଣି ସିଞ୍ଚିଲେ ଚାଷ ଭଲ ହେବ, ଚାଷ ଭଲ ହେଲେ କିଛି ଟଙ୍କା ହାତକୁ ଆସିବ ଆଉ ସେଥିରେ ପରିବାର ଚଳିବ। ସେଥିପାଇଁ ଖରା ବର୍ଷକୁ ଖାତିର ନକରି ପୋଖରୀ କାମରେ ଲାଗି ପଡ଼ିଥିଲେ ଗ୍ରାମର ସମସ୍ତ ଚାଷୀ। ମଜୁରୀ ବାବଦକୁ ପାରିଶ୍ରମିକ ଓ କାର୍ଯ୍ୟ ଦିବସ ମଧ୍ୟ ଧାର୍ଯ୍ୟ କରାଯାଇଥିଲା। କାମ ଶେଷ ହେବା ପରେ ଶ୍ରମିକଙ୍କୁ ତାଙ୍କ କାର୍ଯ୍ୟର ପାଉଣା ମିଳିଯିବା କଥା, ହେଲେ ସେମାନଙ୍କ ଅଭିଯୋଗ ଶୁଣିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ। ଏମିତି ଏକ ଅଭିଯୋଗ ଆସିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଫଟାମୁଣ୍ଡା ଗାଁରୁ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ପୋଖରୀ କାର୍ଯ୍ୟ କରିଥିଲେ। ଖରା ବର୍ଷରେ କିଏ ବର୍ଷେ ତ ଆଉ କିଏ 15 ମାସ ହେବ ମଜୁରୀ କରିଥିଲେ, ହେଲେ ବର୍ତ୍ତମାନ ସୁଦ୍ଧା ମିଳିପାରିନି ସମ୍ପୂର୍ଣ୍ଣ ପାରିଶ୍ରମିକ। ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟନ୍ତ ହେଲେଣି। 2ରୁ 3 ଥର ଜିଓଟେକ୍ ସରିଲାଣି, ହେଲେ ପାରିଶ୍ରମିକ ପାଉଣା ଟଙ୍କା କଥା କହିଲେ ଜିଓଟେକର କହୁଛି ବ୍ୟକ୍ତିଗତ ଭାବେ ଜଣେ ଜଣେ 3ରୁ 4 ହଜାର ଟଙ୍କା ଦିଅ, ତାପରେ ବାକି ଟଙ୍କା ମିଳିବ। ଆମେ 2021-22ରେ କ୍ଷେତ୍ର ମହାତ୍ମା ଗାନ୍ଧୀ କ୍ଷେତ୍ର ପୋଖରୀମାନେ କରିଥିଲୁ ସମସ୍ତ ଚାଷୀମାନେ, ଆଉ ଆମର ପଇସା ଅଧା ଅଧା ବିଲ୍ ହେଇଛି ଆର୍ ଅଧା ଅଧା ପଇସା ନି ପାଇବା। କ୍ଷେତ ପୋଖରୀ 20 ଦିନ ଆଉ ତାପରେ ଗଲେ ବିଲ୍ଟା ମାନେ କିଛି ପେଇଛୁ ଆର୍ ଯେତେ ବି ପେଇଛୁ 80-90 ହଜାର ଟଙ୍କା ଯେନ୍ ପଡ଼ିଛି ଆମେ 50 ହଜାର ପେଇଛୁ ଆର୍ 30-40 ହଜାର ଏକା ଆମର ଆକାଉଣ୍ଟରେ ନି ଆସି। ଆହୁରି ଯେତେବେଳେ ପକାଇଲା ବେଳେ ଜିଓଟ୍ୟାଗ୍ କରୁଛନ୍, ଯେତେବେଳେ ଜିଓଟ୍ୟାଗ୍ କରିଯାଇଥିଲେ ଆର୍ କହିଲେ ତାପରେ ପଇସା ପଡ଼ବା ବୋଲି କହିଲେ 2-3 ହଜାର ଦିଅ ବୋଲିକିରି କହୁଛନ୍। ଏମିତି ଅଭିଯୋଗ ଆଣି ବଲାଙ୍ଗୀର ପିଡି ଜିଆରଡିଙ୍କୁ ଭେଟି ଏକ ଲିଖିତ ଅଭିଯୋଗ କରିଛନ୍ତି ଫଟାମୁଣ୍ଡା ଗ୍ରାମର ଚାଷୀମାନେ, ଜଣେ କି 2 ଜଣ ନୁହେଁ, ଏମିତିକି 8ରୁ 10 ଜଣ ଜିଓଟେକ୍ ଅଧିକାରୀଙ୍କୁ ଟଙ୍କା ଲାଞ୍ଚ ଦେଇଥିବା ମଧ୍ୟ ଅଭିଯୋଗ କରିଛନ୍ତି। ଏହି ଘଟଣାର ଅଧିକ ତଦନ୍ତ କରି ଅଭିଯୁକ୍ତ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ତାଙ୍କର ପୋଖରୀ ଟଙ୍କା ଖୁବ୍ ଶୀଘ୍ର ପ୍ରଦାନ କରିବାକୁ ଦାବି କରିଛନ୍ତି ଫଟାମୁଣ୍ଡା ଗ୍ରାମବାସୀ। ଆମର ଯେମିତି କ୍ଷେତ୍ରୀୟ ପୋଖରୀ ଗୋଟେ ଗୋଟେ କୁଡ଼ିଛୁ ଆମେ ଦୀର୍ଘ 2 ବର୍ଷ ହେଲା ଆଜ୍ ପଡ଼ବା କାଲ ପଡ଼ବା ବୋଲି ପଇସା ପତ୍ର ସବୁ ଜବ୍ କାର୍ଡ଼ ମାନୁଛନ୍, ଅନ୍ୟ ଜବ୍ କାର୍ଡ଼ରେ ପଇସା ପକେଇ ଦେଉଛନ୍, ତାପରେ ସେ ଜିଓଟେକ୍ ବାଲେ ପଇସା ମାଗୁଛନ୍, ପଇସା ନିଦେଲେ ସେ ଜବ୍ କାର୍ଡ଼ ନି ପଡ଼ିବ, ପଇସା ଦେଇକରି ଭିଲ୍ ସେ ପଇସାଟା ତାର ମାନେ ସେ ଜିଓଟେକ୍ ବାଲେ ପଇସା ନି ପକାବା। ପଲାଙ୍ଗିରିରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।